ଅଫିସରୁ ଷ୍ଟାଫ ଆସିଥିଲେ ଟିକେ ବାଇଗଣୀ ଛାଣି ଦେଇଥିଲି ଆଉ। କାହିଁ ଏତେ କଷ୍ଟ କରି ଆଣୁଛୁ ଯେ? ମୁଁ କଣ କେତେବେଳେ କାହାକୁ ଦେଇ ବଳିଗଲା ତ। ହଉ ହଉ ଦେଇଛୁ ଯେହେତୁ ଖାଇଦେବୁ ଆଉ। ଭାଇଙ୍କର ଭାରି ପସନ୍ଦ ଲୋ ବାଇଗଣୀ। ଟମାଟୋ ସସ୍ ଟିକେ ମଡେଇ ମଡେଇ ଅପା ଖାଇବ। ହଉ ଲୋ ହଉ ହଉ ଭଲ ଅଛି ଟି? ହଁ ହଉ ଲୋ ହଉ ରାଇଟ୍। ଏ ଲିନା ଲିନା କିଲୋ ହେଇଲୋ। ହଁ ଅପା ଗାଧେଇକି ଆସିଲି ତ। କଣ କହୁଥିଲ? ଆଉ ଟିକେ ପୋଟଳ କଷା କରିଥିଲି ତ। କଣ ଯେ ଦରକାରୀ ଅପା, ଖାଲି ଟିଫିନ ଟା ଦେଇଥିଲେ ହେଇନଥାନ୍ତା? ଖାଲି ଟିଫିନ ଟା କେମିତି ଦେବି ଯେ? ମୋ ଦିଦକୁ ମତେ ବାଧ୍ୟ ଦବନି। ଏମିତି କହିବିନି, ଜମା ମତେ ଭଲ ଲାଗେନି ନା। ଆଉ ଛାଡ। କାଲି ଯୋଉ ବାଇଗଣୀ ଛଣାଟା ଦେଇନଥିଲୁ ପୁରା ଗୁଆ ଘିଅ ହେଇଥିଲା। ଇଟ୍ସ ମାଇ ପ୍ଲେଜର। ହଉ ଅପା ଯାଉଛି। ବାଳ ମୁକୁଳା କରି କାହିଁ ଯାଉଛୁ? ଦେ ଡାହାଣୀ ଲାଗିଛି ଭଲ। ଗାଧେଇକି ଆସିଲି। ହଉ ଦେଖିକି ଯା। ଅପା ଯାଉଛି। ହଉ ଲୋ ରାଇ। ଅପା ଏ ଅପା। ଆଲୋ ଲିନା କିଲୋ କଣ ହେଲା ଯେ? ଆଜି ରବିବାରଟା ତ ଟିକେ ମଟନ କରିଥିଲି ଆଉ। ଭାରି ବଢିଆ ହେଇଥିବ ଲୋ। ତ ବାଇଗଣ ଛଣାରୁ ମୁଁ ଜାଣି ଯାଇଛି ତ ହାତୀ ରନ୍ଧା ନା ଭାରି ସୁଆଦିଆ। ଅପା ତମେ କଣ କମ କି? ତମେ ଯୋଉ ପୋଟଳ ଆଳୁ ତରକାରୀ ଦେଇଥିଲ, ତମ ଝିଅର ପରା ହାତକୁ କାଲି ହାପୁଡି ହାପୁଡି ଖାଇଲେ। ମାଇ ପଲସର ଲୋ। ପଲସର କଣ ଅପା? ଇଲୋ ସେଦିନ ତୁ କହିନଥିଲୁ ମାଇ ପ୍ଲେଜର, ତମର ପ୍ଲେଜର, ଭାଇଙ୍କ ବା ପଲସର। ହଉ ଅପା ମୁଁ ଯାଉଛି। ହଉ ବାସନ ହେଲାଣି, ମୁଁ ଜଲ୍ଦି ଟିକେ ଖାଇଛି। ହଁ ଅପା ଯାଉଛି। ଲୁଗାଟା ବଢିଆ ହେଇଛି ତୋର। ୱେଲକମ୍ ୱେଲକମ୍। ଅପା ଏ ଅପା କୁଆଡେ ଗଲେ ମ? ଜାଣିକି ରୋଷେଇ କରୁନଥିଲି। ଅପା କଣ ଟିଫିନରେ ତରକାରୀ ପକାରୀ ଦେବି, ଭାତ ମୁଁ ମଡେଇକି ଖାଇଦେବି। ଭାତ ବସିକି ଆଇଛି ହଇରାଣ ହେଇକି। ଅପା ଏ ଅପା ଅପା ଟିକେ ଟିଫିନ ଟା ଦେଇଥାନ୍ତେ, ସେ ମାମୁଁ ଘରକୁ ଯିବେ ତ, ଟିକେ ପିଠା ଦେଇଥାନ୍ତି। ଅପା ଅପା ଟିକେ ଟିଫିନ ଟା ଆଣ। ଆରେ ରୁମୋ ମମି ଘରେ ନାହାନ୍ତି? ସେ କଣ କାମ କରୁଛି ସେପଟେ? ଖୁଡି କାଲି କି ମଟନ ଦେଇଥିଲ କହିଲ? ଓ ବଢିଆ ଲାଗିଲା। ମମି ପଠେଇଛି, ଟିଫିନ ଟା ରଖିଦିଅ। ହଉ ତମେ ଯାଅ। ଏମାନେ କଣ ମତେ ଖାଇବାକୁ ଦେବେ? ମୁଁ ମଟନ ଦେଲା ପେଟରେ ଗଳୁଛି, ଏମାନେ ମତେ ଖାଇବାକୁ ଦେଇଦେବେ। ତମେ କଣ